ଏ ଖଣ୍ଡମଣ୍ଡଳରେ ସମସ୍ତଙ୍କର ଗୋଟିଏ ଗୋଟିଏ ହେଲେ ମୋର ଏକା ଦୁଇଟି ମାନେ ସ୍ତ୍ରୀ ଗୋଟିଏ ବାପାଙ୍କର ନା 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 ମାନେ ଗୋଟିଏ ବାପାଙ୍କ ପସନ୍ଦର ଆଉ ଗୋଟିଏ ମୋ ସିଲେକ୍ସନ ଗୋଟିଏ ଦେଶୀ କୁକୁଡ଼ା ଆଉ ଗୋଟେ ବ୍ରଏଲର ଆଉ ଦେଶୀଟା ଶାଢ଼ୀରେ କାମ ଚଳେଇ ଦେଉଛି ଆଉ ଗୋଟିଏ ଦିନ ରାତି କାମ ଚେନ ମାରି ଗୋଟେକୁ ଦରକାର ହାୱାଇ ଚପଲ ଆଉ ଗୋଟେକୁ ଦରକାର ହାଇ ହିଲ୍ ଗୋଟେ ଡେଙ୍ଗି ଆଉ ଗୋଟେ ବାଙ୍ଗିରି ଆଉ ଯେତେବେଳେ ଦୁଇ ଜଣ ମାନଙ୍କୁ ହେଇଯାଉନି ମୋ କଥା ଛାଡ଼ ମୁଁ ଯେତେବେଳେ ଭଦ୍ରଲୋକ ପରିଚୟ ହୋଇଯାଏ ଛାଡୁ ଆଉ ଗୋଟେ କି ଜନ୍ମରେ କି ପାପ କରିଥିଲି ମାଇକିନା ମାଡ଼ ଖାଇ ଖାଇ ମରି ଆପଣ ମାନେ ଯଦି କିଏ ରଖିବେ ଗୋଟାକୁ ଅନଲାଇନରେ ସେଲ କରିଦେବି ରଖିବେ ବାପା ଅଷ୍ଟକିଳା ସାର୍ କହୁଥିଲୁ ଅନଲାଇନରେ ସେଲ କରିଦେବୁ କାହିଁକି ଗୋଟେ ମତ ଦେଇଦେବୁ ସାରେ এইটা কোনো দইবরা ହେଇଛି ନା ରସଗୋଲା ହେଇଛି ଟେଷ୍ଟ କରି ଆପଣ ଖାଇବେ ଭଲ ଲାଗିଲେ ନହେଲେ ଫିଙ୍ଗି ଦେବେ ମୁଁ ଦେଖୁଛି ତୋର ତୋ ସିଲେକ୍ସନ ଠିକ ନାହିଁ ତୁ ଜମା ଟେଷ୍ଟ କରିନୁ अरे कौन कौन है अरे कोड़ा फलो कोड़ा फूल कोड़ा लेका कोड़ा टिप्पा कोड़ा मोटा कोड़ा पता इसको देखता है ना आप एक तो काम टिप्पा शूटिंग नहीं करता आवाज तो ऑनलाइन तो क्रिया करता था वो बाबूजी तुमने टीवी देखो ओदे ओके सेकंड हैंड ओके सेकंड हैंड ମନକୁ ମନ ନା ସମୟ ସୁବିଧା ଦେଖି କେତେବେଳେ ଟେଷ୍ଟ କରିଦେଲେ ଏମିତି କଣ କହୁଛ अरे क्या भूल गए थे बात तो तुम्हारा ना तुम्हें सिलेक्शन कर चलो तुम्हारा ना अरे मुंह को टेस्ट करो ना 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 अरे तुम मासे मो मासे और तुम कौन से मो कौन से और तुम कौन तो सा आओ कोई ना आओ काई की ब्रेक देले सा आगो को ठेलो बुझिले सा आपण माने होचंती हुक देवार दरकार पड़िले लाइट न होले लंठन न हेले डिग्री मत आपण काम करे बुझिले सा दरकार पड़िले आपण अन्य ओइठा मध्य खाइबा को पछाइबे ये नमस्कार ओयो बाबू आगे नमस्कार बोले हाथ उठे के नमस्कार बोलछ के तालिया उठछ अरे आजि काली लोक मानकर
ଗୋଟିଏ ଗୋଟିଏ କଥାର ଦୁଇଟି ଅର୍ଥ ମାନେ ଗୋଟେ ଭିତରୁ ଆଉ ଗୋଟେ ବାହାରି ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ଗୋଟିଏ ମୁଖା। ବାବୁ ମୁଁ ଜଣେ ଅଟୋବାଲା ବାବୁ। ଇଏ କାଲି ମୋ ଝିଅଟା ଖେଳୁ ଖେଳୁ ବେହୋସ ହେଇ ପଡ଼ିଲା। ଡାକ୍ତର ପାଖକୁ ଡାକ୍ତରଖାନାକୁ ଯାଇଥିଲି। ତାକୁ ମୋତେ ସେ ରେଫର କରିଦେଲେ ତେଣୁ ବଡ଼ ଡାକ୍ତରଖାନା ନେବି। ବାବୁ ମୋତେ କିଛି ଟଙ୍କା ଦେଇଥିଲେ ମୁଁ ଆପଣଙ୍କୁ ଟଙ୍କା ସୁଝିଦେବି ବାବୁ। 2-3 ଦିନ ଭିତରେ ମୁଁ ସୁଝିଦେବି। ମୋତେ ଦୟା କରନ୍ତୁ ଟିକେ। ଦେଇଦେବ କିନ୍ତୁ ଏ ଚିଦାରଣ ଛନ୍ଦର ଗୋଟେ ପୁରୁଣା ଅଭ୍ୟାସ ଅଛି। କିଛି ମାନେ ମୁଁ କିଛି ବୁଝିପାରିଲିନି ବାବୁ। ଆରେ ସବୁ କଥାକୁ ଯଦି ସବୁ ବୁଝି ଯାଇଥାନ୍ତେ ଏ ଗୁମସ୍ତା କାହିଁକି ରହିଥାନ୍ତା? ବୁଝିଲ ବାବୁ, ଆମ ବାବୁଙ୍କର କହିବା କଥା ହେଲା କିଛି ଅଦଳ ବଦଳ ମାନେ ସୁନା ରୂପା କିଛି ଅଳଙ୍କାର। ବାବୁ ମୁଁ ଗରିବ ଲୋକ ଆଜ୍ଞା। ଏ ସୁନା ରୂପା ଅଳଙ୍କାର କୋଉଠୁ ପାଇବି କହିଲେ? କିଛି ଟଙ୍କା ଦିଅନ୍ତୁ। ମୁଁ ଯଦି ଆପଣଙ୍କ ଋଣ ଶୁଝି ନ ପାରିଲି ଆପଣଙ୍କ ଘରେ ରହି ମୁଁ କାମ କରିବି। ଆପଣଙ୍କ ପଇସା ମୁଁ ଶୁଝିଦେବି ବାବୁ। ଦୟା କରନ୍ତୁ ବାବୁ। ଠିକ ଅଛି। ଏ ଅଷ୍ଟପିଲା କୁହନ୍ତୁ ସାର୍। ଏ ଲୋକଟାକୁ କିଛି ପଇସା ଦେବେ। ହଁ ଆଜ୍ଞା ଟାଇମରେ ଯଦି ଟଙ୍କାଟା ନ ଦିଅ ଦେଇଦେବି ତାହେଲେ ତମ ଘର ପର୍ଯ୍ୟନ୍ତ ଆମ ରାସ୍ତାର ମିଶିବ। ଯେତେବେଳେ ଆମ ସମୟ ସମୟରେ ପାର୍ଥକ୍ୟ ଆଉ ଆମକୁ ମିଳିବନି। କାରଣ କାଲି ଆଉ ଆଜି ଭିତରେ ବହୁତ ପାର୍ଥକ୍ୟ ନାହିଁ। ବାବୁ କଣ ବାବୁଙ୍କ କଥାର ପୁଣି ଦୁଇଟି ଅର୍ଥ। ଟଙ୍କା ନେଇଯିବୁ ରଜକୁଣି ହେଲେ ବାପା ଗୋଟିଏ କଥା ମନେ ରଖିଥିବୁ, ଯେତେବେଳେ ତୋର ଅଧିକ ଟଙ୍କା ଦରକାର କଣ କରିବି? ଆଜିକାଲିକା ଏଇ ଟୋକା ମାନେ ଆଗ ପଛ ଭଲ ମନ୍ଦ କିଛି ବୁଝନ୍ତି। ବଡ଼ ସାନ ମାନ୍ୟ ଧନ ଏମାନେ କିଛି ମାନନ୍ତି। ଆରେ ଯାହା କହିଲେ ଖାଲି ଏଠୁ ଉପରେ ମୁଣ୍ଡ ଟାଙ୍ଗୁଡ଼ି ଦିଅନ୍ତି। ଦେଖିଲା ବେଳକୁ କିଛି ହୋଇନଥାଏ। ଆରେ କାଲି ଠାରୁ କହିଲିଣି ଯେ ଗାଁ ପୋଖରୀରେ ଦଳଟାକୁ ହତେଇ ଆଣି ଟିକେ ସଫା କରି। ଆରେ ସେଥିରେ ପରା ଆମ ଗାଁ ସାରା ଲୋକ ଗାଧୁଆ ପାଧୁଆ କରୁଛନ୍ତି। ଆଉ ଏ ଗାଁ ରାସ୍ତା ଘାଟ ନଈ ନାଳ ଟିକେ ସଫା କରିଦେଲେ କଣ ଏମିତି ମାନ ମର୍ଯ୍ୟାଦା ଚାଲି ଯାଉଛି ଏମାନଙ୍କର ଯେ? अरे करुणा, अरे हे करुणा, अरे ठीक है दौड़िया बाबा, अरे भूपरा देने से गाँव मीटिंग थी ने, नमस्कार। अरे हाँ करुणा बाबुला, कौन है ना? से गाँव पोखरी सफा करवा कथा पूरा कोई थी, ठीक है तुम सांगो साथी मानव को डाकी, ठीक है सफा कर दी ना भी, वो जानी तो तमरे बयसरे जेतबेले बुझिली ए गाँ में केते कोन काम कर जाय ମୁଁ କଣ ମନା କରୁଛି ବାପା? ଏ ସାଇର ଟୋକାମାନେ ନା ମୋ କଥାରେ କେହି ଲାଗି ନାହିଁ। ମୁଁ କହିବାର କହୁଥିଲି ତୋ ବାପା ପରା ଗାନ୍ଧୀପୁରା ହେଇଛି, ସେ ସାରା ଗାଁ ଗହଳି ସବୁ ମଇଳା ସଫା କରିଦେବ। ଏ କହି ମୋତେ ଥଟ୍ଟା କରୁଛନ୍ତି ବାପା, କେହି କରୁଛନ୍ତି।
କହିବେ କହିବା ଲୋକ କହିବେ ତୁ ଜାଣିନୁ ପରମା ତୁ ଜାଣିନୁ ଏଠି କହିବା ଲୋକମାନେ ଆଉ କହିବା ଲୋକ କେବେ କିଛି କାମ କରନ୍ତି ନାହିଁ ବରଂ ସେ କରିବା ଲୋକମାନଙ୍କ କାମରେ ବାଧା ସୃଷ୍ଟି କରେ। ଆମେ କ'ଣ ମନା କରୁଥିଲୁ ମଉସା? ଆଉ ଆପଣଙ୍କର ସତ୍ୟ ନ୍ୟାୟ ସବୁ ଆମେ ଜାଣିପାରୁଛୁ ମଉସା। ଆଉ ଆପଣଙ୍କର ପାଦରେ ପାଦ ମିଶାଇ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ ମଉସା। ସେଥିରେ ଅସୁବିଧା କେମିତି? ଆରେ ତମେ ଦୁହେଁ ଏକା ଡେଇଁ ପଡୁଛି ଦେଖିବ ତମ ପଛେ ପଛେ ଆଉ କେତେ ଜଣ ମାଡ଼ିଯିବେ। ଆରେ କଥାରେ ପରା ଅଛି ବିନ୍ଦୁ ବିନ୍ଦୁରେ ସିନ୍ଧୁର ସୃଷ୍ଟି। ନା ମଉସା ନା, ଆଉ ସେ ସବୁ କାମ ହେଇପାରିବନି ମଉସା। କ'ଣ ପାଇଲେ କି ସେ ସାଇଲେ ତ ଆମକୁ? ତୁ ଜାଣିନୁ ପରମା ଭାଇ, କାଲି ଆମେ ଯୋଉ ହୁଡ଼ାଟା ସଫା କରିଥିଲେ ଦେଖିବୁ ଯା ସେ ସାଇଟକା ମାନେ ତାହାକୁ କେମିତି ଅପରିଷ୍କାର କରୁଛନ୍ତି। ଆଉ କହିଲେ କହୁଛନ୍ତି ସବୁ ଆମ ଇଚ୍ଛା। ହେଲା ବାପା ହେଲା। ଆରେ ଥରେ କରିଲେ ଦିଥର କରିଲେ ଆଉ କ'ଣ ତାପରେ କରିବେ? ତମ କାମ ତମେ କରିଯାଅ। ନା ମଉସା ନା, ଆପଣ ସେମାନଙ୍କୁ ଜାଣିନାହାନ୍ତି ମଉସା। ସେମାନଙ୍କୁ କେମିତି ସାବାର କରାଯିବ ଆମକୁ ଠିକ ଜଣା। ପରମ ଭାଇ ତୁ ଆସିବୁ, ଆମେ ଯାଇ ଦେଖିବା ସେ ସାଇଟକା ମାନଙ୍କ କେମିତି ଅପରିଷ୍କାର କରୁଛନ୍ତି। ତୁ ଚାଲ। ଆରେ ପରମା ଆସିଲା ପରମା କାହା ସହିତ ଝଗଡ଼ାଝାଟି କରୁଛୁ? ଏଇ ବିଚରା ଆଜିକାଲି ପିଲାମାନେ କିଏ ଯାହାକୁ ଚଉଦ ପାର, କିଏ କାହା କଥା ଶୁଣିବାକୁ ରାଜି ନାହିଁ। ମୋର ଗାଁ ମିଟିଂ ଲେଟ୍ ହେଇଯାଉଛି। ବାବୁ ମୁଠାରେ ହାତ ମିଳିବ ବାବୁ। ଏଠି ସମାଜ ଅଛି ହେଲେ ମଣିଷ ନାହାନ୍ତି। ଆଉ ଯୋଉ ମଣିଷମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଦୟାବାନ ନ୍ୟାୟବାନ ମଣିଷ ନାହାନ୍ତି ବାବୁ। ପେଟ ପାଇଁ ମୁଠେ ଭାତ ମାଗିଲେ ଏଠିକୁ ନାଦ ମାରିବ। ଦୂର ଏକ ପତ୍ର ଏ ସମୟରେ ଭାତ ମୁଁ ଜାଣେ ବାବୁ ଭାତ ମିଳିବ ନାହିଁ। ହେଲେ ମନେ ରଖ ଏ ମଣିଷ ଖାଇବା ପାଇଁ ବଞ୍ଚି ନାହିଁ, ବରଂ ବଞ୍ଚିବା ପାଇଁ ଖାଉଛି। ଆରେ ଏ ମଣିଷ ବଞ୍ଚିଥିଲେ ତ ଏ ମଣିଷ ବଞ୍ଚିଥିଲେ ଦିନେ ନା ଦିନେ ଅନ୍ୟ କାମରେ ଆସିବ। କିଏ ସାନ କିଏ ବଡ଼, କିଏ ଛୋଟା କିଏ ଲମ୍ବଡ଼ା, କିଏ ଭଲ କିଏ ପାଗଳା, ତମେ ଚିନ୍ତା କରନି ବାବୁ। ଏ ପାଗଳା ନିଜ ପାଇଁ ମାଗୁ ନାହିଁ, ମୁଠାଏ ଭାତ ମାଗୁଛି। ଗତ ବନ୍ୟାରେ ହଜି ଯାଇଥିବା ସେ ଝିଅଟା ପାଇଁ ଯଦି ସେ ବଞ୍ଚିଥାଏ ସେ ମୋ ମୁହଁରେ ମୁଖାଗ୍ନି ଦବ। ଆରେ ପାଗଳା ତତେ ମୁଁ ନିଜ ହାତରେ ରାନ୍ଧି ପେଟ ଭର୍ତ୍ତି ଖାଇବାକୁ ଦେବି। ତୋ ପରି ଗୋପବନ୍ଧୁକୁ ଆଜି ମୁଁ ନିଜେ ଖୁଆଇବି। ବରଂ ମିଟିଂ ନହେଲେ ନାହିଁ। ମୋ ଘରକୁ ଯିବା।
ମେଣ୍ଟେନାନ୍ସ କରିକି ଚଳିବାକୁ ପଡ଼ିବ। ଯୋଉ କଥାଟି କହିଲ ମୁଁ ବୁଝିଛି, ମୁଁ ବୁଝିପାଇଲି। ତମେ ଯାହା କହିଲ ସତ କଥା। ସେମାନଙ୍କୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ଚଢ଼ିବେ, ଆଉ ଏମାନଙ୍କୁ ଠିକ୍ ଯେଉଁ ଦିଅଙ୍କୁ ସେମିତି ପୂଜା ନିହାତି ଦରକାର। ଯେକୌଣସି ପୁରୁଣା ଭାଇ ଆଉ ବାବୁଲା ଭାଇଟା ପାଇଁ ଆମକୁ ଏତେ ସବୁ ଶୋଇବାକୁ ପଡୁଛି। ଆରେ ଏ ଗାଁ ପରିବାର ହେଲେ କି ନହେଲେ କାହାର କଣ ଯାଉଛି? ଆଉ ଆମକୁ କାହିଁକି ଏତେ ଚିନ୍ତା? ତମେ ନୁହେଁଟା ବିଚରା ପ୍ରତିବର୍ଷ ବନ୍ୟା ବାତ୍ୟା ହୋଇ ବନ୍ଧ ବାଡ଼ ଭାଙ୍ଗି ଯାଉଛି, କେଉଁଠି ବାଲିଚର ମାଡ଼ି ଯାଉଛି। ସେସବୁ ସରକାର କରିବେ ବୋଲି ନା ନେଉଛି ନା କ'ଣ? ଆରେ ବାୟୁମଣ୍ଡି ପାଇଁ ତ କଟକ ସହର ବଞ୍ଚିଗଲା। ଆଉ କର୍ମା ପାଇଁ ଆଜି ଆମେ କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟ ଦେଖିପାରୁଛୁ। ଆଉ ଏ ଲୋକଗୁଡ଼ାକ ଆରେ ଦେଉଳ ପରି ନୁହେଁ, ବରଂ ରାସ୍ତା କଡ଼ରେ ଝାଡ଼ା ଫେରି ନା କରିବାକୁ ଚାହୁଁଛନ୍ତି। ଆରେ ଏମାନେ କୁକୁର ନାଗୁର ପରି ଭଙ୍କା କେବେ ଶିଖାଇଲେନି। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ବୁଝିଲ, ଯାହା ହବ ଆଜି ହିଁ ଫାଇନାଲ ହବ। ଆମେ ସଫା କରିବୁ, ସେମାନେ ଅପରିଷ୍କାର କରି ଚାଲିବେ। ସେଇ ବାବୁଲା ଭାଇକି ଟିକେ ବୁଝେଇବାକୁ ପଡ଼ିବ। ଏମାନଙ୍କୁ ସେମିତି ବୁଝିବେନି, ପୁରା ନଙ୍ଘାକିରି ଗୋଟେ ଦରକାର। ଆରେ ନିଶ୍ଚୟ ନିଶ୍ଚୟ ଭାଇ। ଆରେ ଏ ରାମଦାମ, ଆରେ ସେପଟେ କାମ ବନ୍ଦ କରି ତମେ ଦୁଇ ଜଣ ଏଠି କଣ କରୁଛ? ଭାଇ ଏ କାମ ଆମର ହେଇପାରିବନି। ଆରେ ସେଠାରେ ଆମେ ସଫା କରୁଛୁ, ଗାଁ ଲୋକ ଭଳିଆ ଅପସଫା କରୁଛନ୍ତି। ନିଜେ ଯାଇ ଦେଖୁନାହାନ୍ତି ଏଠାରେ କୁଆ ରହିଛି। ଏମାନେ ମଣିଷ ନୁହନ୍ତି, କୁକୁର ମଧ୍ୟ ନୁହନ୍ତି। ଏମାନଙ୍କୁ ବାବୁଲା ଭାଇ ଖାଲି ତମରି ସଦା, ଏମାନଙ୍କୁ ଆଉ ପାଟିରେ ନୁହଁ, ତାଙ୍କୁ ହାତରେ ହଉ କିମ୍ବା ଠେଙ୍ଗାରେ ହଉ ବୁଝେଇବା ଦରକାର। ଆରେ ରାମଦାମ, ଆରେ ଆରେ ଏମିତି ପାଗଳ କରି ତମେ ଦୁଇ ଜଣ କଣ ଏମିତି ହଉଛ? ଏରେ ସେମାନେ ହେଲେ ଛୋଟ ପିଲା, ସେମାନଙ୍କୁ ବୁଦ୍ଧି ସୁଦ୍ଧି କେତେ? ଆରେ ତମେ ବୁଝୁନା ବାବୁଲା ଭାଇ, ପରବା ନାହିଁ। ଉପରେ ଶିକାର କରୁଛନ୍ତି ଲୋକମାନେ। ମୁଁ ନିଜେ ଯାଇ ସେଟା ଦେଖୁନ। ଏମିତି ରାଜନୈତିକ ପାର୍ଟି ସମର୍ଥନ କରି ଆମେ ଯଦି ଏସବୁ କରିଚାଲିଥିବା ତାହେଲେ କିଛି ଫଳ ବାହାରିବନି। ଯଦି ବନ୍ୟା ମାଡ଼ି ଆସିବ ତାହେଲେ କୋଉ ପାର୍ଟି ଆମ ପଛରେ ପଡ଼ିବ? ସେମାନେ ଆଉ ବନ୍ୟା ମାଡ଼ି ଆସିଲେ ଆମ ସହିତ ନା ସରକାର ନା ବିରୋଧୀ କେହି ରହିବେ। ବୁଝିଲୁ ରାମ, ସବୁବେଳେ ପାର୍ଟି ସମର୍ଥନ କରି ଆମେ ଯଦି କାମ ବନ୍ଦ କରିଦେବା ତାହେଲେ ଅସୁବିଧା କାହାର ହବ? ବରଂ ଆମର ଅସୁବିଧା ହବ। ସେଥିପାଇଁ କାମ ବନ୍ଦ ହେଇକରି କାମକୁ ଚାଲୁ କରିବା ପାଇଁ ଚେଷ୍ଟା କର। ଏଇ ବାବୁଲା ଭାଇ, ଦେଖିଲ ସେ ପାଗଳଟା କେମିତି ଗାଁ ପିଲାଙ୍କ ସହିତ ମିଶି ମାଟି ଉଠେଇଲାଣି, ଆଉ ମାଟି ଧରି ଆମରି ଆଡ଼େ ମାନେ ଆସୁଛି। ଏଇଠି ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ଏଥିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ କରି ପଡ଼ି ମୋର ମାଂସ। କିଏ କହିଲା ତମେ ପାଗଳ ବୋଲି? ଗାନ୍ଧୀ ଗୋପବନ୍ଧୁ ସମସ୍ତ ଆଦର୍ଶ ତମ ଉପରେ ଅଛି। ତମକୁ ଶତ ଶତ ପ୍ରଣାମ। ଆହୁରି ଶୁଣୁ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ପିଲା ଦଶହେରା ଛୁଟି ବେଳ, ଗାଁ ସାଙ୍ଗେ ଗଲା ବେଳ। ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବନାଇଲା। ଆମର ଭୁଲ ହେଇଯାଇଛି। ଏ ପାଗଳଟା ଯଦି ରାଗ ଇଚ୍ଛା ଭୁଲି କାମ କରିବାକୁ ଆଗେଇ ଚାଲିଛି, ଆମେ ପାରିବାନି କାହିଁକି? ଚାଲ ଆଉ କାହାରି କଥା ନ ଶୁଣିକି ଆମେ ଆମ କାମରେ ଆଗେଇ ଯିବା। ଚାଲ। ସେଇ କଥା ହିଁ ମୁଁ କହୁଥିଲି। ଇଏ ମୋ ମାଟି ଓଡ଼ିଶା। ଏଠି ଶାନ୍ତି ଅଛି,
ଏଠି ମୈତ୍ରୀ ଅଛି। ଏଠି ଜଗତର ବଡ଼ ଠାକୁର ଜଗନ୍ନାଥ ଅଛନ୍ତି। ଏଠି ବିଶ୍ୱ ପ୍ରସିଦ୍ଧ ପକ୍ଷୀ ବିହାର ଚିଲିକା ଅଛି। ଏ ମାଟି ମନ୍ଦିରର ମାଟି। ଏ ମାଟିର ମଳୟ ଚନ୍ଦନ ସମାନ। ଏ ମାଟିର ପାଣି ପାଦୁକା ସମାନ। ଆରେ ଉଠ, ଆରେ ଜାଗ୍ରତ ହୁଅ। ଆରେ ବାବା, ତୁମେ ପରା ଏ ଉତ୍କଳ ମାତାର ସନ୍ତାନ। ଆରେ କଙ୍କାଳ ଜାଗ ଦୁର୍ବଳ ଆଜି। ଉଠୁ ହତ ଗୌରବ, ମୃତ ଗୌରବ, ମୃତ ଗୌରବ ରାଜି। ଠିକ କହୁଛନ୍ତି ଭାଇ, ଠିକ କହୁଛନ୍ତି। ଚାଲ ସେଠି କଣ ସେ ଘୋଡା ଲାଗିଛି? ଦେଖିଲ ଏଠି ମୋ ଘୋଡି ଆସି ବସି ଗଣ୍ଡଗୋଳ ହେଇଛି। ଦେଖ
କେମିତି କଣ ହଉଛି ଆଗେ ରାତି କହିବୁ अरे परे चलो यहाँ सुची बात्या सुची से मुंडरो सरकार सूचना देलेनी मुंडरो पानी माड़ी आसुची राती पाइले आओ किछि नथिबो ए परे चलो जल्दी परे चलो गाने ये समस्ते मो परी रानी जीवो परे चलो
ଏମିତି କେତେ ବାଚ ତମ ଭଳି ଦେଶଦ୍ରୋହୀମାନଙ୍କୁ ବିଚ୍ ରାସ୍ତାରେ ଟିକ୍ କରି ହାରିବା ଦରକାର। ତମେ ଜାଣିଛ କାହା ସାମ୍ନାରେ ଯାଇ କଥାବାର୍ତ୍ତା କରୁଛ? ଏତିକି କଥା କହିବ ଦି ଜଣକୁ ମାରି ଏ ବନ୍ୟା ଜଳରେ ଭସେଇଦେବି। କଣ କହୁଛ? ଚେତାବନୀ ଯେମିତି ଆସିଛ ସେମିତି ଚାଲିଯାଅ। ଆଉ ତମ ଗାଁ ମୁଖିଆକୁ କହିଛ ସେ ଯାଇ ରିଲିଫ ଦବ ଘର ଘରକୁ। ଆଉ ଏଇ ଜିଲ୍ଲାର ଖଣ୍ଡ ଠିକା ନେଇଛି ମାନେ ଏହା ନୁହେଁ ଯେ ତମ ଘର ଘର ବୁଲି ତମ ସମସ୍ତଙ୍କୁ ତା ମାନେ ଆପଣଙ୍କ ଇଚ୍ଛାରେ ଯାହା ଚାହିଁଲେ ତାହା କରିଦିବେ। ଆମେ ତାକୁ ମୋଟବାଦ ସହିଦେବୁ। ତା କଥା ଆଜି ମୁଣ୍ଡର ବୁଦ୍ଧି ଆଉ ହାତର ତାକ ଦେଖାଇଦେବ। ତମ ବେକରେ ଫୁଲମାଳ ପଡ଼ିବା ଜାଗାରେ ଚପଲ ମାଳ ପଡ଼ିବ। ଆରେ ପିଲା ଲୋକମାନେ ବୁଝୁ ଚୁପ୍ କର ତମେ। ମାନଙ୍କର ଆଜି ଆମ ସାମ୍ନାକୁ ଆସିଯାଇଛି। ଆଉ ଏପରି ଜାଣିବୁନି ତୁମ ଭଳି କଳା ବେପାରୀମାନେ ଯେମିତି ରାତାରାତି କୋଟି କୋଟି ପାଇ ଯାଉଛନ୍ତି। ଆମେ ଶଳା ବେଶୀ ପୁରାଣ ଶୁଣିବା ପାଇଁ ମୋ ପାଇଁ ବେଳ ନାହିଁ। ମୋ ଘରରେ ଏଇଠି ଡେଇବ ନା ତମ ଦିଟାକୁ ଏଇଠି ସେଟ୍ କରିଦେବି। ତମର ଏଇ ବିଦ୍ୟାଳୟ ସୁନ୍ଦର ଅସଲ ଚେହେରା ଦେଖିନ ବୋଧେ? ସୀତାରାମ
ଆସି ଗାଁ ମୁଣ୍ଡ ଧରିଲାଣି। ଦେବାକି ଇଏ ଅନ୍ୟ ପାଣି ଆସିକିନା ଗାଁ ମୁଣ୍ଡ ଧରିଲାଣି। ପାଣି ଶୀଘ୍ର ବାହାରେ ବାହାରି ପଡ, ଆମେ ବନ୍ୟା ଭାଉଜ ସେ ଜିନିଷ ଯାକ ରଖ, ତମେ ପ୍ରଥମେ ଘରୁ ବାହାରିବ।
ତମେ ଏମିତି ପିଲାଟାକୁ ମାରୁଛ କାହିଁକି? ଚାରିଆଡେ ଖୋଜିଲି ଭାଉଜ, ଗାଁ ଲୋକକୁ ପଚାରିଲି, କେହି ଉତ୍ତର ଦେଲେନି। ମରିଗଲା, ତରିଗଲା, ଭଲ ହେଲା। ଏଠି ସମସ୍ତେ ମରିବେ, ଜଣ ଜଣ ହେଇ ମରିବେ। କିଏ କିଏ ବନ୍ୟାରେ ଭାସିଯିବ, ଆଉ କିଏ ହଇରାଣ କରିଯିବ, ଆଉ କିଏ ମୁଠାଏ ମୁଠାଏ ଭାତ ନ ପାଇ ମରିଯିବ। ହେଲେ ମୁଁ ଏକା ବଞ୍ଚିଛି, ମୁଁ ଏକା ବଞ୍ଚିଛି। ମୋ ସୁନା ଝିଅ କେତୋଟିକୁ ବଞ୍ଚିବ। ତୁ କଣ ସୁନା ଝିଅ କେତୋଟି? କିଏ ତ ଝିଅ ନାହିଁ, କିଏ ମୋ ତିତିଲି, କିଏ ମୋ ସୁନା ଝିଅ ତିତିଲି। ତିତିଲି, ସେଇ ନାକ, ସେଇ ଆଖି, ସେଇ ମୁହଁ, ସେଇ ସ୍ୱର, ଇଏ କଣ ମୋ କେତୋଟି ନୁହେଁ? ତେବେ ମୁଁ କେତୋଟି ଗଲା କୁଆଡ଼େ? କେତୋଟି, କେତୋଟି। ମୋ କେତୋଟି ମୋ ଉପରେ ରାଖିଛି, ଅଭିମାନ କରି କୁଆଡ଼େ ଚାଲି ଯାଇଛି। এই দেখো সাকুনা মানে কেমিতি উপরে উড়ুଛନ୍ତି। ଆଉ ସେପଟେ ଦେଖ, ଏ କୁକୁର ମାନେ କେମିତି ମାଂସକୁ ଟାଣି ବିଦାଡ଼ି ଖାଇଯାଉଛନ୍ତି। ଏ ଦେଖ ଦେଖ ଦେଖ, ମଣିଷ ମାଂସ, ବନ୍ୟା କଥା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମ ସେ ମାଟିର ମଣିଷ ଆଉ ମୋ ପାଖରେ
ସେମାନେ ମୋ ଝିଅକୁ ନେଇଗଲେ ମୁଠାରେ ଭାତ ପାଇଁ। ମୋ ଝିଅ ମୋଠୁ ଅଲଗା ହେଇଗଲା। ଆଉ ମୁଁ ଯେତେବେଳେ ପଚାରିଲି ମୋ ଝିଅ କାହିଁ ବୋଲି, ସେମାନେ କହିଲେ ମୋ ଝିଅ ସହ ପିଲାମାନେ ମନରେ ଭାସିଗଲେ। ଭାଉଜ ତମର କି ଅବସ୍ଥା? ଏ କି ଅବସ୍ଥା? ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ। କଣ ରେ ଭାଉଜ? ମତେ ଖୋଲି କରି କୁହ ଭାଉଜ କଣ ହେଲା? ବାବୁଲା, ଏ ଗାଁ ଲୋକ କହୁଛନ୍ତି ତମ ଭାଇ ମରିଗଲା। ଆଉ କେତେ ଜଣ କହୁଛନ୍ତି ସେ ଜଳର ଭଉଣୀ ଭିତରେ ହଜିଗଲେ। ନା ଭାଉଜ ନା। ଶାଗୁଣା ଆଉ ବିଲିଆ ମଧ୍ୟରେ ଆକ୍ରମଣଟା ଚାଲିଛି। ମଣିଷର ମାଂସ ଯିଏ ଯେତେ ପାଇଲା ସେତେ ବହିରେ ଚାଲିଗଲା। ପେପର ବାଲା କହୁଛନ୍ତି, ଏ ପେପର ବାଲା କହୁଛନ୍ତି 10ଟା ମୃତଦେହ ମିଳିଛି। ଆଉ ସେପଟେ ସେପଟେ ସେ ସରକାର କହୁଛି 5ଟା ଶବ ଉଦ୍ଧାର ହେଇଛି। ମିଛ କହୁଛି। ସେମାନେ ନା ମୁଁ, କିଏ ପାଗଳ? ସେମାନେ ନା ମୁଁ। ଆଉ ତମେ କୋଉ ଶ୍ରେଣୀରେ ଯାଉଛ? ଦରିଦ୍ର ନା ଧନୀ? ଭିକାରୀ ନା ପୁଞ୍ଜିପତି? ମଣିଷ ନା ଜାନୁଆର? ତମମାନଙ୍କର ହିସାବ ଖାଲି ଶୁଣ, ମହାଶୁଣ। ତାଙ୍କ ମାରି ରଖିଛି। ମୁଁ ତତେ ଦେଇଦେବି। ଯା ଯା ତୁ ଏଠୁ ବାହାରି ଯା। ଠିକ ଫିକ କିଛି ନାହିଁ ଏଠି। ଚାଲ। ଗାଁଟା ଭୋକରେ ମରିଗଲେ ପାପ ଲାଗିବ ବାବୁ। ମନା କରନ୍ତୁ ବାବୁ, ମନା କରନ୍ତୁ। ତମକୁ ଧର୍ମ ହବ ବାବୁ। କଣ ଗୋଟେ ଦେଇଦିଅ ବାବୁ। ଏଇଠି ଅନ୍ନ ଛତ୍ର ଖୋଲା ଯାଇନି। ଆମେ ଧନୀ କରିବୁ। ଯିଏ ଯାହା ମାଗିଲେ ଦେଇଦେବୁ। ଆରେ ଆମେ ହେଲୁ ବ୍ୟବସାୟୀ। ବ୍ୟବସାୟ ଆମର ଧର୍ମ। ବାଣିଜ୍ୟ ବସତି ଲକ୍ଷ୍ମୀ। ପଇସା ଏକ, ତମାଶା ଏକ। ନିର୍ଦ୍ଦୟ ହୁଅନି ବାବୁ। ପଇସା କୋଉଠୁ ପାଇବେ ବାବୁ? ପିନ୍ଧିବାକୁ କପଡ଼ା ମିଳୁନି। ଜ୍ୱର ହେଲେ ଔଷଧ ଖାଇବାକୁ ପାଖରେ ପଇସା ନାହିଁ। ଚାରିଆଡ଼େ ହାଓନ୍ନର ଚିନ୍ତା। ମଲା ମଣିଷର ଶବର ସତ୍କାର ହୋଇପାରୁନି ବାବୁ। ଆଉ ଏ ସମୟରେ ପଇସା କୋଉଠୁ ପାଇବ? ହେଲେ କି ପଇସା ନାହିଁ ତ ବି କଣ? ଯା ଯା ଏଠୁ। ନହେଲେ ତତେ ମାରି ଖାଇବି। ଚାଲ। ଆପଣ ଆଉ କାହିଁକି କଷ୍ଟ କରିବେ? ବରଂ ମୁଁ ହିଁ ଚାହିଁବି। ବାବୁ, ବାବୁ,
ନବୁ ବାଚ୍ଚା କୁ ତମର ଧର୍ମ ହବ ବାବୁ। ତୁମର ମୁଠାଏ ଭାତରେ ମୋ ଝିଅ ତିନିଟା ଜୀବନଟା ରହିଯିବ ବାବୁ। ଦିଅ ବାବୁ, ବେଦି ଦିଅ ବାବୁ। ଦିଅ ବାବୁ। ବାବୁ ଭିକାରୀ ଆସିଛି। ଭିକ ନେଇ ଆପଣ ଆସିବେ ନା ମୁଁ ଭିତରକୁ ନେଇ ଆସିବି? ଭିକାରୀକୁ ଦେଖି ମୋ ମନଟା କେମିତି କେମିତି କଷ୍ଟ କରିବା ଦରକାର ନାହିଁ। ବରଂ ଶୋଷ ପାଖକୁ ଜଳ ଆସିଯାଇଛି। ତାର ତୃଷ୍ଣା ମେଣ୍ଟି ଯାଉ। ତାର ତୃଷ୍ଣା ମେଣ୍ଟିଲେ ଜଳର ତ ପୁଣ୍ୟ ହବ ନା। ନିଶ୍ଚୟ ଦେଖ ଯାହା ମାଗିବାର ଅଛି ବାବୁଙ୍କୁ ମାଗ। ବାବୁ ସବୁ ଦେଇପାରନ୍ତି। କନ୍ୟାକୁ ବର, ଅପୁତ୍ରିକକୁ ପୁତ୍ର, ବିଧବାକୁ ଚୁଡ଼ି ଆଉ ମାଗ ଯାହା ମାଗ ମାଗ। ବାବୁ, ତମେ ଦୟାର ଅବତାର ବାବୁ। କିଛି ମାଗୁ ନାହିଁ କେବଳ ମୋ ଝିଅର ଜୀବନ ବଞ୍ଚେଇବାକୁ ତା ପେଟ ପାଇଁ ମାଗୁଛି କେବଳ ମୁଠାଏ ଭାତ। ଭାତ? ମୋ ଦ୍ୱାରକୁ ଆସିକି କେବେ ଭାତ ମାଗେନି। ଭାତ ବଦଳରେ ତାକୁ କ୍ଷୀରି, ପୁରୀ ଦିଏ ଆଉ ତା ସାଙ୍ଗକୁ ପଇସା ବି ଦିଏ। ମୋ ପାଖରେ ଏବେ କେତେ ସବୁ ଅପୂର୍ବ ଖାଦ୍ୟ ଖାଉଛୁ, ଭାତ ମାଗୁଛୁ ଆଉ ଏ ଚିଡ଼ାର ଭାତକୁ ପୁଣି। ସେସବୁ ମୋର କଣ ହବ ବାବୁ? ହାତର କାଚ ମୁଠାକୁ ଯିଏ ସାଇତି ରଖିପାରିଲା ନାହିଁ, ସିନ୍ଦୁର ସିନ୍ଦୁରକୁ ଯିଏ ବନ୍ୟା ପାଣିରେ ରକ୍ଷା କରିପାରିଲା ନାହିଁ, ଆଉ ପେଟ ଭରା ହସ ଖୁସିକୁ ଯିଏ ଜିନ୍ଦା କରିପାରିଲା ନାହିଁ, ତା ପାଇଁ ଏ ସଂସାରର ଅପୂର୍ବ ଖାଦ୍ୟ କଣ ହବ ବାବୁ? ମତେ ଖାଲି ମୁଠାଏ ଭାତ ଦେଇଦିଅ ବାବୁ, ମୁଁ ଚାଲିଯିବି। ପାଣି କାଚ ଭାଙ୍ଗିଗଲା ନିଜ ତୋ ପାଇଁ ସୁନାର କାଚ ବନେଇଦେବି। ଆଉ ଟୋପାଏ ସିନ୍ଦୁରର ଖଣିରେ ତୋତେ ପ୍ରତିମା ଭଳି ସଜେଇ ପୂଜା କରିବି। ନାଲି ଫଳକରେ ହୀରା, ନୀଳ, ମୋତି, ମାଣିକ୍ୟ ଖୋଜିଦେବି। କହ ତୁ କଣ ଚାହୁଁ? ଭାତ ନା ମୋତି ମାଣିକ୍ୟ? ମୋତି ମାଣିକ୍ୟରେ ଯଦି ପେଟ ପୁରନ୍ତା ବାବୁ, ଏ ସଂସାରରେ ଭୋଗ ବୋଲି କିଛି ରୁହନ୍ତା ନାହିଁ। ମତେ କେବଳ ମୁଠାଏ ଭାତ ଦିଅ ବାବୁ, ମୁଁ ଚାଲିଯିବି। ଆରେ ତମେ ସବୁ ଭିକାରୀ ଏକ ପ୍ରକାର। ଆରେ ବୁଝିବାଟା ଟିକେ ଲେଟ୍ କରୁଛ। କହିଲ ବାବୁଙ୍କର ମନର ଭୋକ ଟିକେ ମେଣ୍ଟେଇ ଦଉନୁ, ସେ ଛୁଆର ପେଟର ଭୋକ ମେଣ୍ଟେଇ ଦେବେ। କଣ କରିବାକୁ ଚାହୁଁଛନ୍ତି ବାବୁ? ବନ୍ୟାର ତାଣ୍ଡବ ଆଉ ଝିପି ଝିପି ବର୍ଷା। ଏ କୋହଲ ପାଗରେ ଦେହଟା ଶୀତେଇ ଉଠୁଛି ଆଉ ଛାତି ଭିତରଟା ଜଳି ଯାଉଛି। ତତଲା ନିଆଁରେ କିଛି
ପାଣି ଛିଞ୍ଚନ୍ତି ଆଉ ଗୋଟେ ସଭା ଆମର ହସ୍ତଗତ ହେଇଛି ଆଉ ଏ ସରକାର ବି ଜାଣୁ ଆଉ ଗୋଟେ ଡେଟ୍ କରି ବର୍ତ୍ତମାନ ପହଞ୍ଚିଛି ଆଉ ଏ ପ୍ରତିଷ୍ଠିତ ବ୍ୟବସାୟୀ ଏହି ରିଲିଫ କ୍ୟାମ୍ପରେ ରହି ଅଜସ୍ର ଫକୀରଙ୍କୁ ଦାନା ପାଣି ବାଣ୍ଟୁଛି हे मर्त्यर मଣିଷ ଗଣ हे ଆକାଶର ଦେବତା ଦେଖ ଦେଖ ବନ୍ୟା କଣ କରେ ନେତ୍ର ଖୋଲି ଦେଖ ବନ୍ୟା ଭସେଇ ନେଇଯାଏ ସହସ୍ର ଘର ଅଜାଣି ଦିଏ ସୁନ୍ଦର ଫସଲ ଉଠେଇ ନେଇଯାଏ ଅନେକ ମଣିଷ ଗାଈ ଗୋରୁ ପଶୁ ଛେଳି ମେଣ୍ଢା ଆଉ ଛୁଆମାନଙ୍କର ଭବିଷ୍ୟତ କମଲା ତୁ ଏଠି ପୁଣି ପୁରୁଷ ସଭାରେ ଦ୍ରୌପଦୀର ଯେମିତି ଇଜ୍ଜତ ନିଆଯାଇଥିଲା ଠିକ୍ ସେମିତି ବନ୍ୟା ନେଇ ନିଏ ଅବଳା ଦୁର୍ବଳ ନାରୀମାନଙ୍କର ଇଜ୍ଜତ ଚାଲେ ଏଠି ଶୋଷଣ ଧର୍ଷଣ ଅନେକ ଅନ୍ୟାୟ କମଲା ওই যান ଉଠାଏ ଭିକ କରି ଆସିଛି ଯେମିତି ମହାମାରୀ ଦୁର୍ଯ୍ୟୋଧନ ପଦକୁ କୃଷ୍ଣ ଆସିଥିଲେ 5ଟା ଗାଁର ଭିକ ମାଗିବା ପାଇଁ ଯେମିତି ମହାଭାରତରେ ପଞ୍ଚଜନ୍ୟ ଶଙ୍ଖ ବଜାଇଥିଲେ ଭିକ ମାଗିବା ପାଇଁ ଆରେ ମୁଁ ନଥିଲେ ଦ୍ରୌପଦୀକୁ ବସ୍ତ୍ର ଦବ କିଏ କି ମୁଁ ବାମନ ମୁଁ ଠାଏ ଭାତରେ ପୁରାଇ ଦେବି ସମସ୍ତଙ୍କର ପେଟ अबे थोड़ा पागला आतो वे पागला ହେଇଥିଲୁ ଟିକେ ପାଇଲେ ବେଳେ ବୁଝି ଆସି ମାଂସ ନାରୀ ମାଂସ ନାରୀ ମାଂସ ଏ ନାରୀ ମାଂସ ପାଇଁ ରାବଣ ଯାଇଥିଲି ଏ ନାରୀର ଅନୁକୂଳ କେଶ ଧରିଥିଲା ବୋଲି ଦିନର ମହାଭାରତ ହେଇଥିଲା ଆଉ ଏ ନାରୀର ତପସ୍ୟାରେ ସମପୁରରୁ ଫେରାଇ ଆଣିଛି ସତ୍ୟବାନଙ୍କୁ ଏ ତମେମାନେ କାହୁ ଜାଣିବ ଏ ନାରୀମାନଙ୍କର ଇତିହାସ ବର୍ତ୍ତମାନର ଭବିଷ୍ୟତ বনপথ করবো এই চিজারণ খন্ড হাতানি করবো কালি সকালে সূর্যর কিরণ ভূমিরে ছুঁইবা পূର୍ବରୁ ତୋର ଗ୍ଲାସ ଉଠି ଯାଇଥିବ
କାର୍ତ୍ତିକ ମାସଟାରେ କାହିଁକି ହଇରାଣ କରୁଛନ୍ତି ସାର୍? ତିତିଲି, ତୁ ଟିକେ ଧୈର୍ଯ୍ୟ ଧରେ ମା। ତୋ ବୋଉ ତୋ ପାଇଁ ଭାତ ବନେଇ ନିଶ୍ଚୟ ଆଣିବ। ଏଇ ଆଖପାଖ ଚାରିଆଡ଼େ ମୁଁ ଖୋଜି ସାରିଲିଣି, କିଛି ବି ଦେଖାଯାଉନି। ତତେ ଝାଡ଼ା ହଉଛି ନା? ସେଥିପାଇଁ ତତେ ଝାଡ଼ା ହଉଛି। জীবন যন্ত্রণা ঝরাছিল অবুঝা কমে হৃদয় কাঁদুছি অনচাষ হয়ে মমতা খোঁজুছি সহনাই ভাই দুঃখরা মানিয়া কাশি পশুছি সুখরা বাট হই জীবন যন্ত্রণা ছড়াউছিল ସେମିତି କହୁନାରେ ମା। ଏଇ ବନ୍ୟା ବାତ୍ୟାରେ ଖଣ୍ଡିଏ ଭାତ ରୁଟି ଆଣିବା ପାଇଁ ଭାରି କଷ୍ଟରେ ମା। ଏ ବେଳରେ ଦୟା ମାୟା କିଛି ବି ନଥାଏ। ସାନ ବଡ଼ ଧର୍ମ ଧର୍ମ କିଛି ନଥାଏ ରେ ମା। ଯିଏ ଯାହା ପାଇଁ ପେଟ ପୁରିଲା ତା ପେଟ ପାଇଁ ସେ ନେଇ ଚାଲିଲା। ଏମିତିଆ ବେଳରେ ମୁଁ କାହା ପାଖକୁ ଭାତ ମୁଠି ମାରି ଆଗେ ଆଣିବି। ମୁଁ ଯାଇ ଦେଖୁଛି।
ବଢିଆ ପିଲାଟେ ହେଇଛି ଭଲା 2 ଲକ୍ଷ ଟଙ୍କା ହବ 2ଟା ମାଇକିନାକୁ 2 ମାସ ହୋଟେଲରେ ଖୋଇବୁ ଫିଲ୍ମ ଦେଖାଇ ଦେବି ପାର୍କ ବୁଲାଇ ଦେବି ଝିଅ ତୋ ନାଁ କଣ? ମୋ ସାଙ୍ଗରେ ଆମ ଘରକୁ ଯିବେ ତତେ କ୍ଷୀରି ଖେଚୁଡ଼ି ଭାତ ସବୁ କହିବି ଏମିତି ମାଛି ଘର ଦୁର୍ଗନ୍ଧରେ କାହିଁକି ବସିଛୁ କହିଲି ଆମ ଘରକୁ ଯିବା ଏଠି ତତେ ସୁନା ଝିଅ କରି ରଖିବି ତତେ ଦିଲ୍ଲୀ ପଠେଇ ଦେବି ମୁଠା ଭାତରେ କଣ ମୁଠା ଭାତ ମିଳିବ ଏଠି କାଳେ କିଏ ଦେଖିବା ପୂର୍ବରୁ ମୋ ସାଙ୍ଗରେ ପଳେଆ କିଏ ଦେଖିଦେଲେ ବଡ଼ ଅସୁବିଧା ହେଇଯିବ ତୋର ଅସୁବିଧା ମୋର ଅସୁବିଧା ଆରେ ଏ ସୁଯୋଗଟା ଛାଡ଼ିଦେଲେ ଆଉ ମିଳିବ ନାହିଁ ଯାହା ହେବ ପରେ ଦେଖାଯିବ ଆପୁ ଉଠେଇ ନେଇଯିବ ଲୋକମାନେ ସବୁ ଜାଣିବେ ନଈ ମରିରେ ଭାସି ଗଲା ମାର ପନତ ফাটিতে যাইছি হতাশার ঘরে ভাসি খুঁজছে জানি বাইয়াড়ি সাজি পানি পবন সিনমানি দুনিয়াটা ডরে তথাপি কাঁদুছি তথাপি হসুছি কাই চালে গলা ପାଞ୍ଚ ଦିନ 7 ଦିନର ବାସି ପଖାଳ ମୁଠେ ଆଜି ମିଳିଛି ଏ ମୁଠାଏ ଭାତ
ଦୁଃଖର ବନିଆ ଧସି ପଶୁଛି ଛୋଟ ଝିଅ ଅଛି ବାବୁ ଆଜକୁ 5 ଦିନ ହେଲା ଖାଇ ଭାତ କଣ ମୁଁ ଦିଏ ତୋରାଣି ମଧ୍ୟ ତା ପେଟକୁ ଯାଇନାହିଁ ବାବୁ ଆଉ ଆଜି ଯଦି ସେ ମୁଠିଏ ଭାତ ନ ପାଏ ହୁଏତ ସବୁଦିନ ପାଏ
ମୁଠାଏ ଭାତ ପାଇଁ ଯଦି ତୋ ଝିଅର ଜୀବନ ବଞ୍ଚିଯିବ ତାଠାରୁ ଧର୍ମ ଆଉ କଣ ଦେଖିବା? ସେଇଥିପାଇଁ ପରା ରାସ୍ତା କଡ଼ରୁ ଆରମ୍ଭ କରି ପ୍ଲାଟଫର୍ମ ପର୍ଯ୍ୟନ୍ତ ହଜାର ହଜାର ଲୋକ ରାତିରେ ଭୋକରେ ଶୋଇଛନ୍ତି। ଆଉ ସେଇ ଲୋକମାନଙ୍କ ମଧ୍ୟରୁ ମୁଁ ବି ଜଣେ। ଆଉ ଗୋଟେ ଦିନ ଯଦି ମୁଁ ଭୋକରେ ରହିଗଲେ 70 ବର୍ଷ ବୟସରେ ପୁରାଟାର ଦୁଃଖ ଆଉ କଣ? ପୁରାଟାର ମିଠାଇ ଭାତ ପିଲାଟାକୁ ବସେଇ ହେ ପ୍ରଭୁ ଜଗନ୍ନାଥ, ଏତିକି ମୋ ପ୍ରାର୍ଥନା ପ୍ରଭୁ, ଏତିକି ମୋ ପ୍ରାର୍ଥନା। ହାତରେ ପିଲାଟାର ଜୀବନ दुनिया
ଏଠି କାହାରି ହିସାବ ନାହିଁ ଏଠି ବାପ ଥିଲେ ଝିଅ ନାହିଁ ଏଠି ଝିଅ ଥିଲେ ମା ନାହିଁ ଏଠି ଏଠି ହରଣ ଗୁଣନ ବିଷାଣ ସମସ୍ତଙ୍କ ଭାଗ ଭଲ ନ ମହାସୁଦ ଜମି କଣ ବନ୍ୟାରେ ଭାସି ଯାଇଥିଲା ମୋର ସେ ମାଧିଆ ଭାଇ ଭାଇ अरे खंड गुफटाय खंड से मृगुणीर खंड सिना बैकुंठपुर जाई पहुंचीला से गजर डाक सिना हस्तिनापुर जाई पहुंचीला हेले तम मानक डाक से पुरीर 18 नळा देईबनी आउ कदी केइने देला ए 22 पाहाचर कालिया पाखरु तुई तो पालु हजरिबनी भाई भाई ये पासना की मंदिर भीतर बसगला ये तो ठाकुर है जानी कालिया ना तू ठाकुर नो तू गोटे कबोदिया तू गोटे मिचुआ तू एमती समस्त का संगे रे छोड़ा ना करी चली
ତିତିଲି ସବୁଦିନ ପାଇଁ ଆମକୁ ଜାଣିଥା ଦୁଃଖର ବନିଆ ଧସି ପଶୁଛି ଦୁଃଖର ପେଟ ଖୋଳି ଜୀବନ ଯାତ୍ରା ঝরাছিল অবুঝা ଆଉ କିଛି ଲାଭ ନାହିଁ ଭାଇ ଚାଲ ଶବ ସଂସ୍କାର କରିବା देखिले ना बन्या बन्या केमिति तुई पुलाव खाई जाए गोटे गोटे मार्बल रो कोठा ऊपर कोठा ही चले हाउ गोटे गोटे बलि चरणे पची सड़ी मरी जाए पोक माछी परिए मଣିଷ हे ହେଉଛି ଭାରତ ବର୍ଷର ଗଣତନ୍ତ୍ର ରାମ ନାମ ସତ୍ୟରେ ହରି ନାମ ସତ୍ୟରେ ସରିଲା ନାଟକ ତିତିଲି ସରିଲା ନାଟକ ତିତିଲି ଧନ୍ୟବାଦ ସଜେଇଥିଲେ ଏହି ନାଟକକୁ ମହେଶ ଆଲିଭେଲି ଏବଂ ଅତି ଚମତ୍କାର କଣ୍ଠ ପ୍ରଦାନ କରିଥିଲେ ଅରୁଣ କୁମାର ସାଇ ମହୋଦୟ। ଦୟାକରି ଆପଣଙ୍କୁ ବି ସମସ୍ତ ଦର୍ଶକ ଦେଖିବେ ମାନଙ୍କୁ ଅନୁରୋଧ କରିବି ଦୟାକରି ଆପଣ ସମ୍ମାନିତ କରିବେ ପ୍ରଥମେ ନାଟ୍ୟକାର ଆଉ ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ବେହେରାଙ୍କୁ। ନାଟ୍ୟକାର ଓ ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ବେହେରା ତାଙ୍କରି ନାଟକ ତିତିଲି ପାଇଁ ଅତି ସୁନ୍ଦର ଭାବରେ ଆରମ୍ଭ ହୋଇଥିବା ନାଟକ ପରକ୍ଷଣରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ତିତିଲିକୁ ନେଇ। ତିତିଲି ନାଁ ଏକ ପ୍ରଜାପତି। ବର୍ତ୍ତମାନ ସମସ୍ତ କଳାକାରମାନଙ୍କୁ ଆମେ ସମ୍ମାନିତ କରୁଛୁ। ମଞ୍ଚ ନାଟକ ମହୋତ୍ସବ ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ 2025 ଜଗନ୍ନାଥ ବେହେରାଙ୍କ ପାଖରେ। धन्यवाद। जिला नाटक महोत्सव तथा मंडे महोत्सव आमको प्रदर्शित करने नाटक आज प्रतिवर्ष परी पुणे नाटक महोत्सव आरंभ होती ओपनिंग बैट्समैन भाव में जिला परिषद जिला संस्कृति विभाग आमको आम अभिनय कहतु निर्देशना कहतु कौन किसी गुण बारी पारू ना आम धन्यवाद देवी अभिनंदन करी झील को गोटे फुल लेंथ क्यारेक्टर माने एते कॉन्फिडेंस से कला आमर कहूँ ये एते कॉन्फिडेंस रे कहूँ सी आम शिव भाई झील को मुझे जानी नी
ଆପଣଙ୍କର ମଧ୍ୟ ବହୁତ ସୁନ୍ଦର ହେଇଥିଲା ସମସ୍ତଙ୍କର। ଆଉ ଆଗାମୀ ଥର ମଧ୍ୟ ଆମେ ଆଶା କରିବା ଆଜ୍ଞାମାନଙ୍କ ଠାରୁ ଆସନ୍ତା ବର୍ଷକୁ ପୁଣି ଥରେ ଏକ ସୁନ୍ଦର ଅଭିନୟ ନାଟକ। ଧନ୍ୟବାଦ। ଧନ୍ୟବାଦ ସାର୍। ଯେମିତି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ ବିଗତ 2022 କିଛି କିଛି ଆମେ ଉନ୍ନତି କରିକି ଆମେ ଦେଖୁଛୁ ଯେମିତି କଳାକାରମାନଙ୍କୁ ଟିକେ ପରଫେକ୍ଟ ଗୋଟେ ଷ୍ଟେଜ୍ ମିଳୁ। ଆମେ ତ ପ୍ରତ୍ୟେକ ଦିନ ଦେଖୁଛେ ଅଲଗା ଅଲଗା ଦିନକୁ ଦିନ ପରିବର୍ତ୍ତନ ଘଟୁଛି। କଳାକାର ସମସ୍ତେ ସଠିକ୍ ଭାବରେ ଏଠି ଅଭିନୟ କରୁଛନ୍ତି। ସେମାନଙ୍କ ଚରିତ୍ରକୁ ଆମେ ମୁଁ ତ କହିପାରିବିନି, ମୁଁ କରିପାରିବି। ତ ଏ ଯେଉଁ ପରମ୍ପରା ଚାଲିଛି ଆମେ ତାକୁ କଣ୍ଟିନ୍ୟୁ ରଖିବା। ସମସ୍ତେ ମୋର ଅନୁରୋଧ ରହିବ, ଖାଲି ମଣ୍ଡେଇ ନାହିଁ, ଅଲଗା ଅଲଗା ଷ୍ଟେଜ୍ରେ ମଧ୍ୟ ଆମର କଳାକାର ଥାଆନ୍ତି। ଯେମିତି ଆଜି ସମସ୍ତଙ୍କୁ ବାନ୍ଧି ରଖିଲେ, ସବୁ ଜାଗାରେ ସେମିତି ବାନ୍ଧି ରଖିଲେ। ଆଉ ସମସ୍ତଙ୍କର ସହଯୋଗରେ ସବୁ କାର୍ଯ୍ୟକ୍ରମ ହୁଏ। ଆପଣଙ୍କର ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛେ। ଏ କାର୍ଯ୍ୟକ୍ରମ ଚାଲିବ 9 ତାରିଖ ପର୍ଯ୍ୟନ୍ତ। ସମସ୍ତେ ଏଠି ଉପସ୍ଥିତ ରହି ସମସ୍ତ କଳାକାରଙ୍କୁ ନିଜ ଆଡ଼ୁ ସପୋର୍ଟ କରିବା ପାଇଁ କାର୍ଯ୍ୟକ୍ରମକୁ ସଫଳ ଦେବା ପାଇଁ ଅନୁରୋଧ ରହିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏପର୍ଯ୍ୟନ୍ତ ମଧ୍ୟ ଜଗି ରହିକି ଏ ଯେଉଁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଉ ସେ ସୁଖର ଦ୍ୱାର ଖୋଲି ଏ ଗୋଟେ ପଦରେ ଡ୍ରାମାଟା ଥିଲା 2 ଘଣ୍ଟାର। ବହୁତ ସୁନ୍ଦର ଅଭିନୟ କଲେ ସମସ୍ତେ, କେହି ବି କମ୍ କରିନାହାନ୍ତି। ମୁଁ କହିବି